ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଯେହେତୁ ମୋ ହଜବେଣ୍ଡଙ୍କର ବର୍ଥଡେ ଥିଲା, ତ ମୁଁ ଆଉ ମୋ ଝିଅ ମିଶିକି ଗୋଟେ ତାଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରିଥିଲୁ। ଆଉ ସରପ୍ରାଇଜଟା ଏଇଟା ଥିଲା କି ସେଟା ଥିଲା ଆକ୍ଚୁଆଲି ମୋ ଝିଅ ତରଫରୁ କି ମାମା, ପାପାଙ୍କ ପାଇଁ ଆମେ ଗୋଟେ କେକ୍ ବନେଇବା। ମୁଁ କହିଲି, କେକ୍ ବନେଇବା ଯେ ମାମା, କିନ୍ତୁ ତୁ ମତେ ହେଲ୍ପ କରିବୁ ଯଦି ବନେଇବା। ତ ସିଏ କହିଲା, ଠିକ ଅଛି ମାମା। ତ ସିଏ କେକ୍ ବନେଇବା ପାଇଁ ତା ପାପାଙ୍କ ପାଇଁ କେତେ ଏକ୍ସାଇଟେଡ ଥିଲା ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କ ମାନଙ୍କୁ ଦେଖଉଛି। ମାମା, ଫ୍ରିଜ୍ କାଇଁ ଖୋଲିଲୁ? ମାମା, ପାପାଙ୍କ କେକ୍ ବନେଇବାନି କି? ହଁ, ବନେଇ। ଫାର୍ଷ୍ଟ ଫ୍ରିଜ୍ଟା ବନ୍ଦ କର, ବନ୍ଦ କର। ମାମା, ଫ୍ରିଜରେ ପାପାଙ୍କର ସ୍ପ୍ରିଙ୍କଲ୍ସ ଅଛି। କ'ଣ ସ୍ପ୍ରିଙ୍କଲ୍ସ ଆଣିଲୁ ଦେଖି? ସ୍ପ୍ରିଙ୍କଲ୍ସ ସେଇଟା ଦେଖ। ଦେଖିଲୁ କ'ଣଟା କ'ଣଟା? ମୁଁ ଜାଣିପାରୁନି କେଉଁଟା। ଦେଖିଲୁ, ନେଇକି ଆସିଲୁ, ନେଇକି ଆ। ଏଇଟା କାଚ, ଏଇଟା କା। ଓ, ଏଇଗୁଡ଼ା? ହଁ, ଏଇଟା ପାପାଙ୍କ ବର୍ଥଡେ। ମାମା, ମୁଁ ଆଜି ପାପାଙ୍କ ପାଇଁ କେକ୍ ବନେଇବି। ତମେ କେକ୍ ବନେଇବ? ତୁମେ ଜାଣିଛ କେକ୍ରେ କ'ଣ କ'ଣ ୟୁଜ୍ ହୁଏ? ଆଉ କହିଲେ ଦେଖି। ମିଲ୍କ, ସୁଗର, ଚକୋଲେଟ୍, ସ୍ପ୍ରିଙ୍କଲ୍ସ ଆଉ ଏତିକି ଡେକୋରେସନ ଚାରିଟା। ଆଉ ଅଟା କି ମଇଦା ଏଗୁଡ଼ା କିଛି ଦରକାର ପଡ଼ିବନି ୱିଦାଉଟ୍? ହଉ, ଠିକ୍ ଅଛି। ମୁଁ ତମେ ଯେଉଁ ଯେଉଁ ଜିନିଷ କହିଲ, ମୁଁ ତମକୁ ଦେଇଦେବି। ଦେଖିବା, କେକ୍ ଗୋଟେ ବନେଇବା। ଓକେ ଆମେ। ମୁଁ ଦେଖିବି, ତମେ ବନେଇବ। ମାନେ ଆଉ କରିଦିଅ। ମାମା, ତମେ ଏଇଟା କୋଉ କେକ୍ ବନଉଛ ପାପାଙ୍କ ପାଇଁ? ଚକୋଲେଟ୍। ଚକୋଲେଟ୍। କ'ଣ କ'ଣ ଆଡ଼୍ କରିଛ ଏଥିରେ? ସୁଗର ଆଉ ଅଏଲ୍, ଆଉ ସୁଗର ଆଉ ଅଏଲ୍ ଆଉ ଚକୋଲେଟ୍ ପାଉଡର ଆଉ ସେ ଯୋଉ ଛୋଟ ଛୋଟ ମିଲ୍କ। ମିଲ୍କ ଆଡ଼୍ କରିଛେ ଆଉ ସେ ଭାନିଲା ଏସେନ୍ସ, ତାକୁ ମିକ୍ସ କରୁଛେ। ସେଟା ଟିକେ ସ୍ପିଡ଼ରେ ମିକ୍ସ କର, ସ୍ପିଡ଼। ଓକେ। ଓକେ, ମାନେ ଏମିତି ଏମିତି ତା ସହିତ ପୁରା ମିକ୍ସ ହେଉଛି ସେ। ତମେ ଏଇଟା କାହାକୁ ସରପ୍ରାଇଜ ଦେବ? ବାପା। ବାପା? କାହିଁକି, କାହିଁକି ସରପ୍ରାଇଜ ଦେବ? ବର୍ଥଡେ କାଲି। ହଁ, ସେଇଥିପାଇଁ ତମେ କେକ୍ ବନଉଛ ବାପାଙ୍କ ପାଇଁ। ହଉ, ମିକ୍ସ ମିକ୍ସ, ସ୍ପିଡ଼, ହାତ ସ୍ପିଡ଼ କର। କ୍ଷୀର ସହିତ ଏଇଟା ମିକ୍ସ ହେଇଯିବ ମାମା। ଆଉ ବଢ଼ିଆ ଭାବରେ ତମେ ମିକ୍ସ କରିଦେଲଣି। ଆହୁରି, ଆହୁରି ଟିକେ। ମାମା, ଗୋଟେ କଥା ପଚାରିବି, କହିବ? ତମେ ବାପାଙ୍କ ପାଇଁକି କାହିଁକି କେକ୍ ବନଉଛ? ପାପା ଗଲେ ପାପା, ସୁନୁ ପାପା, କୁନୁ ପାପା, ସେଇ ଲାଗି ମୁଁ ତାଙ୍କ ପାଇଁ କେକ୍ ବନେଇ ଦଉଛି। ପାପା ହେଉଛନ୍ତି ତମର କୁନୁ ପାପା, ସୁନୁ ପାପା, ଗେଲୁ ପାପା? ନହେଲେ ତାକୁ ପୁରା ବାଟର କରିଦିଏ ଏବଂ ଟିକେ ନାକୁ ହେଇଗଲାଣି। ୱାଓ, ତମେ ତ ବଢ଼ିଆ ମିକ୍ସ କରୁଛ ସୁନୁ। ଟିକେ ନାକୁ ହେଇଗଲାଣି କି? ହୁଁ। ଏତିକିରେ ହେଇଯିବ। ମାମା, ହଁ। ତମେ ଏତେ କାହିଁକି କଷ୍ଟ କରୁଛ କହିଲ? ଆମେ ମାର୍କେଟରୁ ନେଇ ଆସିଲେ ହେଇନଥାନ୍ତା କେକ୍ କାଲି ଯାଇକି? ମାମା, ମାର୍କେଟ କେକ୍ ବହୁତ ଅନହେଲ୍ଦି। ପୁଣି ସେଥିରେ ବର୍ଷା ହେଉଛି, ଥଣ୍ଡା ଜ୍ୱର ଧରିବ। ମାର୍କେଟ କେକ୍ଟା ଅନହେଲ୍ଦି, ଘର କେକ୍ଟା ହେଲ୍ଦି ବୋଲି ଆମେ ବନେଇ ଦଉଛି। ଘର କେକ୍ ହେଲ୍ଦି, ସେଇଥିପାଇଁ ବନଉଛ? ହଁ, ସେଥିପାଇଁ ବାଟର ଦରକାର। ମୁଁ ଏବେ ଗୋଳେଇ ଦେଲି ବାଟର ସାଙ୍ଗମାନେ। Cake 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 କେବେ ରେଡି? ତ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ମୁଁ ଆଉ ଏଇଟା ସୁଟ୍ କରିପାରିନଥିଲି। ତ ଚାଲନ୍ତୁ ତ ଦେଖିବା। ସାଙ୍ଗମାନେ, ମୁଁ ମାଇକ୍ରୋୱେଭ୍କୁ 180 ଡିଗ୍ରୀ ସେଲସିୟସ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଥିଲି। ଏବେ ଆମେ କ'ଣ କରିବା ନା, ଏଇ କେକ୍ର ବ୍ୟାଟରଟା ତା ଭିତରେ ପୂରେଇକି ତାପରେ ୟାକୁ ଆମେ ମାଇକ୍ରୋୱେଭ୍ ୱିଥ୍ କନଭେକ୍ସନ୍ ମୋଡ଼୍ରେ ପୁଣି 180 ଡିଗ୍ରୀ ସେଲସିୟସ୍ରେ 10 ମିନିଟ୍, ମାନେ ମାଇକ୍ରୋୱେଭ୍ ୱିଥ୍ କନଭେକ୍ସନ୍ ମୋଡ଼୍ରେ 10 ମିନିଟ୍ ଦେଇକି ଅନ୍ କରିଦେବା। अच्छा ଲାଗିଲା କେକ୍। ଏବେ ଆମର କେକ୍ ଦେଖାଯାଉ। 10 ମିନିଟ୍ ପରେ ପୁଣି ଆଉ 2 ମିନିଟ୍ ଦେଇଦେଲେ ବାସ୍, କେକ୍ ରେଡ଼ି ହେଇଯିବ ଆମର। ତ ସାଙ୍ଗମାନେ, ଏବେ କେକ୍ଟା ଟିକେ ଦେଖିବା। କେତେ ବଢ଼ିଆ ହେଇଛି। ସେ ପ୍ରପର୍ ହେଇଯାଇଛି ନା ନାହିଁ, ଷ୍ଟିକ୍ ଲଗେଇକି ଦେଖନ୍ତୁ। ଷ୍ଟିକ୍ଟା ପୁରା ବାହାରି ଆସିଲା। ତାକୁ ଏମିତି ବନ୍ଦ କରିକି ମାଇକ୍ରୋୱେଭ୍ ପୁରା ଓଭରନାଇଟ୍ ରଖିଦେବା। ସକାଳକୁ ତାକୁ କାଢ଼ିବା। ସକାଳକୁ କାଢ଼ିଲେ ପୁରା ପ୍ରପର୍ ସେ ଛାଡ଼ିଯିବ। ତ ଠିକ୍ ଅଛି, ସକାଳୁ ମୁଁ ଆପଣଙ୍କୁ ଦେଖେଇବି କେକ୍ଟା କେମିତି ହେଇଛି।